ତିନୋଟି କାମ କଲେ ଆପଣ ସବୁଦିନ ପାଇଁ ମିଡ଼ିଲ୍ କ୍ଲାସ୍ରୁ ବାହାରିକି ଧନୀ ହେଇପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ ଜାଣିପାରିବେ। ଫାର୍ଷ୍ଟ ହେଲା ନିଜ ଗୋଲ୍କୁ ଲେଖନ୍ତୁ, ବଡ଼ ଗୋଲ୍କୁ ଏବେ ଆଚିଭ୍ କରିପାରିବି ନାହିଁ ଭାବୁଛନ୍ତି, ଫିର୍ ବି ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ। 5 ବର୍ଷରେ କେମିତି ସେ ଗୋଲ୍କୁ ଆଚିଭ୍ କରିବି ଲେଖନ୍ତୁ। ଆଉ କ'ଣ 5ଟି ଇମ୍ପୋର୍ଟାଣ୍ଟ କାମ କ୍ୱିଟ୍ କଲେ ମୁଁ ସେ ଗୋଲ୍କୁ ଆଚିଭ୍ କରିପାରିବି ତାହା ବି ଲେଖନ୍ତୁ। 3ଟି କାମ ପର୍ପଜ୍ ବି ଲେଖିପାରିବେ, ଏଇଟା ହେଲା ବୋନସ୍ ଲେଖିବେ। ଆଉ ଯେଉଁ ଟ୍ରାପ୍ରେ ଅଛନ୍ତି, ଯେଉଁ ସିଷ୍ଟମ୍ରେ ଅଛନ୍ତି, ଯେଉଁ ହ୍ୟାବିଟ୍ରେ ଅଛନ୍ତି, ଯେଉଁ କାମ କରୁଛନ୍ତି ତାକୁ ଛାଡ଼ିକି ପାର୍ଟ ଟାଇମ୍ ଆପଣଙ୍କୁ କିଛି ଗୋଟେ ସୋସିଆଲ୍ ମିଡ଼ିଆରେ ସ୍କିଲ୍ ଶିଖିବାକୁ ପଡ଼ିବ। କଣ୍ଟେଣ୍ଟ କ୍ରିଏସନ୍ ହଉ, ଏଆଇ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏଆଇ କେମିତି କାମ କରୁଛି ତା ବିଷୟରେ ଜାଣିବାକୁ ପଡ଼ିବ। ତ କିଛି ଗୋଟେ ଏକ୍ସଟ୍ରା ଇନକମ୍ ସ୍କିଲ୍ ଆପଣ କରିପାରିବେ, ଯେଉଁଟାକି ଫ୍ୟୁଚରରେ ଡିମାଣ୍ଡ ବଢ଼ୁଛି। ନହେଲେ ଏକ୍ସଟ୍ରା ପାର୍ଟ ଟାଇମ୍ ୱାର୍କ କରି ଆପଣ ଟଙ୍କା ସେଭ୍ କରି ବଡ଼ ବିଜନେସ୍ ପାଇଁ, କିଛି ଗୋଟେ ବିଜନେସ୍ ପାଇଁ ଟଙ୍କା ରଖିବାକୁ ପଡ଼ିବ। ନହେଲେ ଯଦି ଆପଣ ଜବ୍ରେ ଭଲ କ୍ରେଡ଼ିଟ୍ ସ୍କୋର୍ ଅଛି ତ ସେ ପଇସାରେ ଆପଣ ଇଏମ୍ଆଇରେ କାର୍ ନ କିଣିକି ସେ ପଇସା ପାର୍ଟ ଟାଇମ୍ ବିଜନେସ୍ ଲଗାଇ ପାରିବେ। ଆଉ କାହାକୁ ରିକ୍ରୁଟ୍ କରିପାରିବେ, ଏମ୍ପ୍ଲୟି ସେଟ୍ କରିପାରିବେ, ସେ ଆପଣ ବିଜନେସ୍କୁ ବଢ଼ାଇବ। ଏଭଳି ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଧନୀ କରିବାକୁ ଚାହେଁ ଆଉ ପିସଫୁଲ୍ ମାଇଣ୍ଡ ଦେବାକୁ ଚାହେଁ। ମୋ ନାଁ ଆଶିଷ।